ଏଥର ନକଲି ଟଙ୍କାରେ ଜମିଲା ଅସଲି ଛାଡ଼ ଖାଇ। ଓହ କି ମଜା, ଖାସି ମାଂସର ସ୍ୱାଦ ପରା ମୁହଁରୁ ଛାଡ଼ୁନି। ଏ ମହଙ୍ଗା ଯୁଗରେ ପୁଣି ଛାଡ଼ ଖାଇ ଭଳି ଦିନରେ ମାଗଣାରେ ଏତେ ସାରା ଖାସି ମାଂସ କୋଉଠୁ ମିଳିବ କହିଲେ? ଯାହାକୁ ଯେତେ ଯେତେ ଖାଇବ ପେଟ ପୁରେଇ ଖାଅ, ଏଭଳି ସୁଯୋଗ ତ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ। ହେଲେ କଥାରେ କୁହାଯାଏନି କାହାର ପୁଷୁମାସକୁ କାହାର ସର୍ବନାଶ। ଏଠି ସେହିଭଳି କିଛି ଘଟଣା ଘଟିଯାଇଛି। ବୃଦ୍ଧ ଛେଳି ବେପାରୀଙ୍କୁ ନକଲି ପଇସା ଦେଇ ଅସଲି ବଡ଼ ଛେଳିକୁ ନେଇ ଛାଡ଼ ଖାଇ ମନାଇଛନ୍ତି ଦୁର୍ବୃତ୍ତ। ମାସେ ହେଲା ପାଟିରେ ଆମିଷ ବାଜି ନଥିଲା, କାର୍ତ୍ତିକ ମାସ ସରୁ ସରୁ ମଙ୍ଗଳବାର ପଡ଼ିଯାଇଥିଲା, ତେଣୁ ଛାଡ଼ ଖାଇ ହୋଇପାରିନଥିଲା। ତେବେ ଗତକାଲି ଆମିଷ ବାରି ଥିବାରୁ ଲୋକେ ପୁରା ଛାଡ଼ ଖାଇକୁ ଅନାଇ ବସିଥିଲେ। ଆଉ ଏ ଛାଡ଼ ଖାଇରେ ଠକର ଖାସି ମାଂସ ଖାଇବାକୁ ବଳିଥିଲା ମନ, ହେଲେ ଅଣ୍ଟିରେ ନଥିଲା ଥନ। କେମିତି ଖାଇଥାନ୍ତେ ମଟନ, ମନ ହେଉଥିଲା ଖାଲି ଛନ ଛନ। ତେଣୁ ଦୁର୍ବୃତ୍ତର ସୈତାନ ମୁଣ୍ଡରେ ଆସିଥିଲା ଏଭଳି ଭୟଙ୍କର ବୁଦ୍ଧି। ଦିନ ଦ୍ୱିପହରେ ଚିତା କାଟି ଉଠାଇ ନେଇଥିଲା ବଡ଼ ଖାସି, ଆଉ ଏହାର ଏକମାତ୍ର ସାହାରା ପାଲଟିଥିଲା ନକଲି ନୋଟ୍। ଛେଳି ବେପାରୀଙ୍କୁ ଜାଲ ନୋଟ୍ ଧରାଇ ଛେଳି ନେଇ ଚମ୍ପଟ ମାରିଥିଲା ଠକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ହଜ ଗ୍ରାମରେ। ଛେଳି ବିକ୍ରି କରିବା ପାଇଁ 9000 ଟଙ୍କାର ମୂଲଚାଲ ହୋଇଥିବା ବେଳେ 18ଟି ଜାଲ 500 ଟଙ୍କିଆ ନୋଟ୍ ଦେଇ ଛେଳି ନେଇଯାଇଥିବା କହିଛନ୍ତି ଛେଳି ମାଲିକ। ସୂଚନା ମୁତାବିକ ହଜ ଗ୍ରାମର ଆଦିବାସୀ ସାହିର ପାଣ୍ଡବ ନାୟକ ନାମକ ଜଣେ ବ୍ୟକ୍ତି ଯାହାଙ୍କର ବୟସ 70 ବର୍ଷ, ସେ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଛେଳି ଚରାଇ ନିଜର ପେଟ ପୋଷନ୍ତି। ହେଲେ ଗରିବ ଆଦିବାସୀ ବୃଦ୍ଧଙ୍କ ଆହାର ମୁହଁରେ ପାହାର ଦେଇଛି ଏହି ଦୁର୍ବୃତ୍ତ। ଗତକାଲି ଟଙ୍କଳ ଛକ ନିକଟରେ ରାସ୍ତା ପାଖରେ ଥିବା ଜଙ୍ଗଲରେ ଛେଳି ଚରାଉଥିଲେ ଛେଳି ମାଲିକ। ଏତିକିବେଳେ ହଜ ଗ୍ରାମରୁ ସିକୋ ଗ୍ରାମ ଅଭିମୁଖେ ଏକ ବାଇକ୍ରେ ଜଣେ ଅଚିହ୍ନା ବ୍ୟକ୍ତି ଯାଉଥିଲେ, ଆଉ ଛେଳି ଚରାଉଥିବା ବୃଦ୍ଧଙ୍କ ପାଖରେ ଆସି ପହଞ୍ଚି ଯାଇଥିଲେ, ଆଉ ଗୋଠରେ ଥିବା ବଡ଼ ଛେଳିକୁ ମୁଲଚାଲ ମଧ୍ୟ କରିଥିଲେ। ଶେଷରେ ଏହା 9000 ଟଙ୍କାରେ ବିକ୍ରି କରାଯିବ ବୋଲି ସ୍ଥିର କରିଥିଲେ ଛେଳି ମାଲିକ। ଏହାପରେ ଅଚିହ୍ନା ବ୍ୟକ୍ତି ଜଣକ ପାଖରେ ରଖିଥିବା ଏକ ବଡ଼ ବ୍ୟାଗ୍ରେ ଛେଳିଟିକୁ ଭର୍ତ୍ତି କରିଥିଲେ, ଆଉ ପକେଟରୁ 18ଟି 500 ଟଙ୍କିଆ ନୋଟ୍ ଖୋଲି ଛେଳି ଚରାଳିଙ୍କୁ ଧରାଇ ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଟଙ୍କା ଅସୁଲିକି ନକଲି ଜାଣିପାରି ନଥିଲେ ବୃଦ୍ଧ ଜଣକ। ପରେ ଘରକୁ ଅନ୍ୟ ଛେଳିମାନଙ୍କୁ ଧରି ଫେରିବା ବେଳେ ଘର ଲୋକ ଏହା ଜାଲ 500 ଟଙ୍କିଆ ନୋଟ୍ ବୋଲି କହିଥିଲେ। ଏହାପରେ ଯେମିତି ବୃଦ୍ଧଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଏ ବୟସ ଅଧିକ ଯୋଗୁଁ ବୃଦ୍ଧ ଜଣକ ପୋଲିସ ନିକଟରେ ଅଭିଯୋଗ କରି ନାହାନ୍ତି। ଯଥାଶୀଘ୍ର ଏହି ଘଟଣାର ତଦନ୍ତ କରାଯାଇ ତାକୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।